हेलो नमस्कार। हाँ कहीं तो हम चीज़ जो करो का कॉलेज का ये चिकन करी ये राइस देसी चिकन छोटा छोटा पीस कर दो हमें देसी अच्छे बोले टाण लगे आउ टाइम लगे था बस जेब देसी अच्छे बोले टाण टाण लगे ଏତେ ଗରମ ଦେ ଖାଇବ ଚୁଲିରୁ ଗଲେ ଚୁଲିରେ ବସାଇ ରଖିଲା ଗରମ ଗରମ ମାଂସ ଟାଣ ହେଲେ କଣ ତା ତରକାରୀ ଟେଷ୍ଟ ଅଲଗା ଅଛି ଦେଶୀ ଯେମିତି ଲାଗେ ସେମିତି ଲାଗୁଛି ଆଉ ଟାଣ ଯେତେ ସିଝେଇଲେ ବି ଦେଶୀ ମାଂସ ଟିକେ ଟାଣ ରହୁ ନା ସେମିତି ଟାଇପ୍ର ଯାଇଛି ସିଝିଛି ଟାଣ ଟାଣ ଲାଗୁଛି ସେ କ'ଣ କରୁଛନ୍ତି ସାଞ୍ଚଟା ଉଠେଇ ଦିଅ ସେ ଖେଳୁଛି ତମ ସହିତ ଖେଳୁଛି ସେ ଖେଳି ଦିଅ ହେ
ଯାଇଥାନ୍ତୁ ଦେଖିଥାନ୍ତୁ ମଜା ତା ତୋ ପଛ ପଛରେ ଦୌଡ଼ିକି ଆସି ତୋ ହାତ ଧରିଥାନ୍ତୁ ଲକ୍ଷ୍ମୀ ନେ ଆ ଆରମ୍ଭ ହେଇନଥିବ ବେଶୀ ଜଲ୍ଦି ଖାଉନ ତା ପାଇଁ ବାଢ଼ିଥିଲି ଯେଉଁଟା ନେଲାନି ନାହିଁ ତାକୁ ବିକ୍ରି କରି ନେଲା ଲେଖିଲେ କମେଣ୍ଟ ଲେଖିଲା ଆଗଲେ ଏପିସୋଡ଼ ମିଳିଥାଏ।